ତ କେତେକ ଲୋକ ଶୁଦ୍ଧ ଶାକାହାରୀ ହୋଇଥିବା ବେଳେ କିଛି ଲୋକ ଚିକେନ୍ ମଟନ୍ ଖାଇବାକୁ ପସନ୍ଦ କରିଥାନ୍ତି। ତ ନମସ୍କାର ସାଙ୍ଗମାନେ, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ପ୍ରଧାନ ସଲ୍ୟୁସନ୍। ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଫର୍ ମୋର୍ ସଲ୍ୟୁସନ୍ ଭିଡ଼ିଓଜ୍। ତ ଏହିପରି ଲୋକମାନେ ପ୍ରତିଦିନ ନନ୍ଭେଜ୍ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଗତ କିଛି ଦିନ ମଧ୍ୟରେ ଶାକାହାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। କେତେକ ବିଶେଷଜ୍ଞମାନଙ୍କ ମତ ଯେ ଉଦ୍ଭିଦ ଭିତ୍ତିକ ଖାଦ୍ୟ, ଶାକାହାରୀ ଖାଦ୍ୟ କିମ୍ବା ଏହିପରି ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ଆପଣ କେବେ ଭାବିଛନ୍ତି କି ଆପଣ 1 ମାସ ପାଇଁ ନନ୍ଭେଜ୍ ନ ଖାଆନ୍ତି ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ? ବାସ୍ତବରେ ଯଦି ଆପଣ ମାସେ ପାଇଁ ଚିକେନ୍ ମଟନ୍ ଖାଇବା ବନ୍ଦ କରିଦିଅନ୍ତି ତେବେ ଏହାର ଅନେକ ଲାଭ ହେବ। ଆପଣ ମାଂସଠାରୁ ଅଧିକ ଶାକାହାରୀ ଖାଦ୍ୟରୁ ଅଧିକ ପୋଷକ ତତ୍ତ୍ୱ ପାଇପାରିବେ। 1 ମାସ ମାଂସ ଖାଇ ନାହାନ୍ତି ତେବେ ଶାକାହାରୀ ଖାଦ୍ୟରେ ଫାଇବର୍ ଭରପୁର ହୋଇ ରହିଥାଏ, ଯାହାକି ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କ ହଜମକୁ ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିଥାଏ, କୋଷ୍ଠକାଠିନ୍ୟକୁ ଦୂର କରିଥାଏ। ଏହି କାରଣରୁ ହଜମ ମଧ୍ୟ ଆପଣଙ୍କର ଶୀଘ୍ର ହୋଇଥାଏ। ବେଳେବେଳେ ଆପଣ ଉଦ୍ଭିଦ ଭିତ୍ତିକ ଖାଦ୍ୟ ଖାଇଥାନ୍ତି। ଆପଣଙ୍କ ଶରୀରରେ ଭିଟାମିନ୍ସ, ମିନେରାଲ୍ସ ଜନିତ ଏବଂ ବିଭିନ୍ନ ପ୍ରକାର କାର୍ବୋହାଇଡ୍ରେଟ୍ ମଧ୍ୟ ଆପଣଙ୍କୁ ଏହି ଶୁଦ୍ଧ ଶାକାହାରୀ ଖାଦ୍ୟରୁ ଆପଣମାନେ ପାଇପାରିବେ। ଏବଂ ନନ୍ଭେଜ୍ ଖାଇବା ଦ୍ୱାରା କ'ଣ ହୋଇଥାଏ କି ଶରୀରରେ ଏହା ଆମର ଏସିଡ଼ିଟିର ପରସେଣ୍ଟେଜକୁ ବଢ଼ାଇଥାଏ ଏବଂ କୋଲେଷ୍ଟ୍ରଲ୍ ବଢ଼ାଇଥାଏ, ଯାହାକି ଆପଣଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇଥାଏ ଏବଂ ଏହା ମଧ୍ୟ ଆପଣଙ୍କ ଓଜନକୁ ବଢ଼ାଇ ଦେଇଥାଏ, ବିଭିନ୍ନ ପ୍ରକାର ରୋଗକୁ ଆପଣଙ୍କୁ କ୍ଷତି ପହଞ୍ଚାଇଥାଏ।